Good morning students, welcome to my channel MRT video। ମୁଁ ତୁମକୁ ଗୋଟେ ଛବି ଦେଖେଇବି। ସେହି ଛବିଟିକୁ ଦେଖି ତୁମେ କହିବ ଆମେ ଆଜି କେଉଁ ବିଷୟରେ ପାଠ ପଢ଼ିବା। ଦେଖ ପିଲାମାନେ, ଏହି ଛବିଟିକୁ ଦେଖ। ଏଥିରେ କାହାର ଛାଇ ଅଛି କହିପାରିବ କି? ହଁ, କେତେ ପିଲା କହିଥିବ। ଏବେ ପୁରା କ୍ଲିଅର ହେବା ପାଇଁ ମୁଁ ତୁମକୁ ଆଉ ଗୋଟିଏ ଛବି ଦେଖାଉଛି। ଏଇଥିରୁ ତମେ ନିଶ୍ଚିତ ଜାଣିପାରିବ ଯେ ଏଇଟା କାହାର ଛବି ଏବଂ ଆମେ ଆଜି କାହା ବିଷୟରେ ପଢ଼ିବା। ହଁ ପିଲାମାନେ, ଆମେ ଆଜି ବିଲେଇ ବିଷୟରେ ପଢ଼ିବା। ବିଲେଇ କେଉଁଠି ରହେ, କେଉଁଠି ଶୁଏ, ତା ବିଷୟରେ ଜାଣିବା। ହଁ ପିଲାମାନେ, ବିଲେଇ ବିଷୟରେ କବିତା ପଢ଼ିବା ପୂର୍ବରୁ ଆମେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେଖିବା ଏବଂ ସେଥିରୁ ମଧ୍ୟ ବିଲେଇ ସମ୍ପର୍କରେ ଜାଣିବା। ବିଲେଇ ବାଘ ପରି ଦେଖାଯାଏ। ବିଲେଇର 4ଟି ଗୋଡ଼ ଅଛି। ବିଲେଇ ମାଛ ଖାଏ। ବିଲେଇ କ୍ଷୀର ପିଏ। ବିଲେଇ ମୂଷାକୁ ମାରିଥାଏ ଏବଂ ବିଲେଇ ମିଆଉ କହିକି ରାବ ମଧ୍ୟ କରେ। ଏଥିରୁ ଆମେ କିଛି ଜାଣିଲେ ବିଲେଇ ସମ୍ପର୍କରେ। ଏବେ ଚାଲ କବିତାଟିକୁ ଆରମ୍ଭ କରିବା। Cats live anywhere, cats live anywhere, under the table, under the table, on the chair, on the chair, cats live anywhere। ତାହେଲେ ଚାଲ ପିଲାମାନେ ଏହି କବିତାଟିର ଅର୍ଥକୁ ଆମେ ବୁଝିବା। କ୍ୟାଟ୍ସ ଲିଭ୍ ଏନିହୋୟାର, ଏହି ଧାଡ଼ିଟିର ଅର୍ଥ ହେଉଛି ବିଲେଇମାନେ ଯେକୌଣସି ଜାଗାରେ ରୁହନ୍ତି। ଅଣ୍ଡର ଦ ଟେବୁଲ, ଏହାର ଅର୍ଥ ହେଉଛି ଟେବୁଲ ତଳେ। ଅନ୍ ଦ ଚେୟାର, ଏହାର ଅର୍ଥ ହେଉଛି ଚେୟାର ଉପରେ। କ୍ୟାଟ୍ସ ଲିଭ୍ ଏନିହୋୟାର, ଏହି ଧାଡ଼ିଟିର ଅର୍ଥ ହେଉଛି ବିଲେଇମାନେ ଯେକୌଣସି ଜାଗାରେ ରୁହନ୍ତି। ତାହେଲେ ପିଲାମାନେ, ଏବେ ମୁଁ ତୁମକୁ ପ୍ରଶ୍ନ ପଚାରୁଛି, ଏହାର ଉତ୍ତର କୁହ। ଆଚ୍ଛା କହିଲ, ବିଲେଇ କେଉଁଠି ରହେ? ଶୂନ୍ୟ ସ୍ଥାନ ପୂରଣ କର। ଫିଲ୍ ଇନ୍ ଦ ବ୍ଲାଙ୍କ୍ସ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଥ୍ୟାଙ୍କ ୟୁ।